ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଭୂତସରସିଂଠାରେ ବିଜେଡ଼ିର 25 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ଏବଂ ସ୍ଥାନୀୟ ସରପଞ୍ଚ ମନୋଜ ଦାସଙ୍କ ସହଯୋଗରେ ଏହି ରକ୍ତଦାନ ଶିବିରରେ ମୋଟ 254 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣା, ଆସିକା ଲୋକସଭା ଜୀବନବିନ୍ଦୁ ସଂଯୋଜକ ନିର୍ମଳ ଚନ୍ଦ୍ର ସାହୁ, ସମାଜସେବୀ ପି ନାରାୟଣ ରାଓଙ୍କ ସମେତ ଅଞ୍ଚଳର ବହୁ ବିଜେଡ଼ି ନେତା ଏବଂ କର୍ମକର୍ତ୍ତା ଏହି ଶିବିରରେ ଯୋଗ ଦେଇଥିଲେ। ଅତିଥିମାନେ ରକ୍ତ ଅଭାବକୁ ଦୂର କରିବା, ରାଜ୍ୟରେ ଏହାର ଅଭାବ ଯୋଗୁଁ ବହୁ ଲୋକଙ୍କ ପ୍ରାଣହାନି ଘଟୁଥିବା ବେଳେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଆହ୍ୱାନ ଦେଇଛନ୍ତି। ଗଞ୍ଜାମ ପଟ୍ଟନାୟକ ସଫଳ ଖବର।